आजि पांच जिले प्रबल वर्षा बिजुली घड़घड़ी सह वर्षा संभावना सोहलो जिला को येलो वार्निंग 19 जाए वर्षा जारी रहिबा आकलन भारतीय पाणिपाग विभाग सूचना। केरल रे प्रकृतिर तांडव प्रबल वर्षा परे बन्या स्थिति विभिन्न स्थान रे भूस्खलन सात जनकर मृत्यु अनेक निखोज पांच जिला को रेड आलर्ट अक्टोबर 20 जाए कॉलेज बंद घोषणा कले मुख्यमंत्री पिनराई विजयन। ଭାରତର କୋଭିଡ୍ ପରିଚାଳନାକୁ ଆଇଏମ୍ଏଫ୍ର ଉଚ୍ଚ ପ୍ରଶଂସା ମହାମାରୀ ମୁକାବିଲା ପାଇଁ ଭାରତ ନେଇଛି ସଫଳ ପଦକ୍ଷେପ ଦେଶର ଦୁର୍ବଳ ବର୍ଗଙ୍କୁ ସାହାଯ୍ୟକାରୀ ହେବ କଲ୍ୟାଣମୂଳକ ଯୋଜନା ଆର୍ଥିକ ନୀତିର ସରଳୀକରଣକୁ ମଧ୍ୟ ଉଚ୍ଚ ପ୍ରଶଂସା କଲା ଆଇଏମ୍ଏଫ୍। ଡ୍ରଗ୍ସ ଓ ପର୍ଣ୍ଣୋଗ୍ରାଫିକ୍ ଜାଲରେ ବଲିଉଡ୍ ସାମ୍ନାକୁ ଆସୁଛି ନାମୀ ଦାମୀଙ୍କର ନାମ ରାଜ କୁନ୍ଦ୍ରାଙ୍କୁ ଅଭିନେତ୍ରୀ ଶର୍ଲିନ୍ ଚୋପ୍ରାଙ୍କ ଆଟାକ୍ କୁନ୍ଦ୍ରାଙ୍କ ବିରୋଧରେ ଗଲେ ମିଳୁଛି ଅଣ୍ଡରୱାର୍ଲଡର ଧମକ ଦିନକୁ ଦିନ ଜଟିଳ ହେଉଛି ମାମଲା। କନଷ୍ଟ୍ରକ୍ସନ ଫାର୍ମ ଏବଂ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଖଡ଼ି ଲୁଟୁଛି ଠିକା କମ୍ପାନୀ ବେନାମୀ ମାର୍ବଲ ପଥର ଚୋରାଚାଲାଣ ଅଭିଯୋଗ ପାୱାରଫୁଲ ବିଜେଡି ନେତାଙ୍କ ସାମିଲ ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍। ଆଜିଠୁ ଆରମ୍ଭ ଟି20 ବିଶ୍ୱକପ୍ କ୍ରିକେଟ 16 ଟିମ୍ ମଧ୍ୟରେ 45 ମୁକାବିଲା ଅକ୍ଟୋବର 24 ଭାରତ ପାକିସ୍ତାନ ମହାମୁହିଁ 14 ନଭେମ୍ବରରେ ୱାର୍ଲଡ କପ୍ ଫାଇନାଲ ରାଉଣ୍ଡ 1 ପ୍ରଥମ ମ୍ୟାଚରେ ଓମାନ ପାପୁଆ ନ୍ୟୁ ଗିନି ଭେଟଘାଟ। ରାହୁଲ ଦ୍ରାବିଡ଼ ହେବ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ ଟି20 ବିଶ୍ୱକପ୍ ପରେ ଦ ୱାଲ୍କୁ ନୂଆ ଦାୟିତ୍ୱ ଦ୍ରାବିଡ଼ଙ୍କ ନିଯୁକ୍ତି ନେଇ ଷ୍ଟାର ଖେଳାଳିଙ୍କ ପ୍ରତିକ୍ରିୟା ଭାରତର ଅଭୂତପୂର୍ବ ସଫଳତା ହାସଲ ସମସ୍ତ କ୍ରିକେଟ୍ ପ୍ରେମୀଙ୍କ ଆଶା। ଏବଂ ବନ୍ଧୁତ୍ୱ ମଣିଷ ପଣିଆର ନିଆରା ଦୃଷ୍ଟାନ୍ତ ସୃଷ୍ଟି ବନ୍ଧୁଙ୍କ ଜୀବନ ପାଇଁ ଭିକ୍ଷା ମାଗୁଛନ୍ତି ବନ୍ଧୁ କ୍ୟାନ୍ସରରେ ପୀଡ଼ିତଙ୍କ ଚିକିତ୍ସା ପାଇଁ ଦ୍ୱାର ଦ୍ୱାର ଭିକ୍ଷା ସଂଗ୍ରହ ଅନ୍ୟପଟେ ସରକାରୀ ସହାୟତା ଲୋଡ଼ିଲେ ପରିବାର ଲୋକେ।